ଆଜିକାଲି ମୋଟା ହେବା ଏବଂ ଓବେସିଟି ଏକ ସାଧାରଣ ସମସ୍ୟା। ସେ ବିଷୟରେ ଆଜି ଆମେ ଆଲୋଚନା କରିବା ଏବଂ ଇଲେକ୍ଟ୍ରୋହୋମିଓପାଥି ଦ୍ୱାରା କ'ଣ ଚିକିତ୍ସା ଅଛି, ଏହି ରୋଗର କ'ଣ କାରଣ, ଲକ୍ଷଣ ଏବଂ କିପରି ମ୍ୟାନେଜମେଣ୍ଟ ଘରେ ରହି ଏହି ରୋଗକୁ ଆମେ କରିପାରିବା ବା ଖାଦ୍ୟପେୟର ଶୃଙ୍ଖଳା ରକ୍ଷା କରିପାରିବା, ତା ବିଷୟରେ ଆଜି ଆଲୋଚନା କରିବା। ଆବଶ୍ୟକ ଠାରୁ ଅଧିକା ଚର୍ବି ଶରୀରରେ ଜମା ହେବା ସାଧାରଣତଃ ଆମେ ମୋଟାପା ବା ଓବେସିଟି କହିଥାଉ। କିନ୍ତୁ ବଡି ମାସ୍ ଇଣ୍ଡେକ୍ସ ଏହି ରୋଗକୁ ନିର୍ଣ୍ଣୟ କରିବା ପାଇଁ ଡାୟଗ୍ନୋଷ୍ଟିକ୍ ରୂପେ ବ୍ୟବହାର କରାଯାଇଥାଏ। BMI ବଡି ମାସ୍ ଇଣ୍ଡେକ୍ସ ଦ୍ୱାରା ଆମେ ଅନୁଧ୍ୟାନ କରି ଆମେ ଶରୀରରେ କେତେ ଚର୍ବି ଅଛି ବା ମୋଟାପା କେତେ ବୃଦ୍ଧି ପାଇଛି ତାହା ଆମେ ନିର୍ଣ୍ଣୟ କରିଥାଉ। BMIକୁ ଜାଣିବା ପାଇଁ ସାଧାରଣତଃ ଆମେ ଶରୀରର ଓଜନ ଏବଂ ଉଚ୍ଚତାକୁ ଭାଗ କରି ଆମେ ବଡିର ମାସ୍ ଇଣ୍ଡେକ୍ସ ବା ବଡି ମାସ୍ ଇଣ୍ଡେକ୍ସକୁ ନିର୍ଦ୍ଧାରଣ କରିଥାଉ। ସାଧାରଣତଃ ବଡିର ମାସ୍ ଇଣ୍ଡେକ୍ସ ନର୍ମାଲ ହେଉଛି 18.5 to 24.9 ନର୍ମାଲ BMI। ଏହାଠାରୁ ଅଧିକା ହେବା ଓଭରୱେଟ୍, ତାଠାରୁ ଅଧିକା ହେବା ଓବେସିଟି। ଏହି ରୋଗକୁ ଆମେ ଗୋଟିଏ ରୋଗ ବୋଲି ନ ଧରି ଏହାକୁ ଏକ କମ୍ପ୍ଲେକ୍ସ ଡିଜିଜ୍ ରୂପେ ଆମେ ଧରିଥାଉ। ସାଧାରଣତଃ ଏହି ଓବେସିଟି ଯୋଗୁଁ ଅନେକ ରୋଗ ସୃଷ୍ଟି ହୋଇଥାଏ, ଯଥା ଡାଇବେଟିସ୍, ହାଇ ବ୍ଲଡ଼ ପ୍ରେସର, କିଛି କ୍ୟାନ୍ସର ଏବଂ କୋଲେଷ୍ଟ୍ରଲ୍ ଏବଂ TG, ଟ୍ରାଇଗ୍ଲିସାଇଡ୍, ଅଷ୍ଟିଓଆର୍ଥ୍ରାଇଟିସ୍ ଏବଂ ନନ୍ ଆଲକୋହଲିକ୍ ଫ୍ୟାଟି ଲିଭର ଏବଂ ଘା ଭଲ କରିବାରେ ଡେରି କରିବା ଏବଂ ନିଦ୍ରାରେ ବ୍ୟାଘାତ ହେବା, ଗଲ୍ ବ୍ଲାଡର ଡିଜିଜ୍ ହେବା, PCOD ହେବା ଏବଂ ଆଇରେଗୁଲାର ବା ଋତୁସ୍ରାବ ପିରିୟଡ଼ ଠିକ୍ସେ ନ ହେବା, ବନ୍ଧ୍ୟାଦୋଷ, ମାନସିକ ଚାପ ଏବଂ ଇରେକ୍ସନ୍ ଡିସଫଙ୍କସନ୍ ଏବଂ ଫିଜିକାଲ ଇନ୍ଆକ୍ଟିଭିଟି ବା ହର୍ମୋନାଲ ପ୍ରୋବ୍ଲେମ୍ ଏବଂ GERD ବା ଗ୍ୟାଷ୍ଟ୍ରୋ ଇସୋଫାଗସ୍ ରିଫ୍ଲକ୍ସ ଡିଜିଜ୍ ଏବଂ କିଛି ଡାଇଜେଷ୍ଟିଭ୍ ସିଷ୍ଟମର ପ୍ରୋବ୍ଲେମ୍ ଏବଂ ସ୍ନାୟୁ ବା ନର୍ଭସ୍ ସିଷ୍ଟମ ପ୍ରୋବ୍ଲେମ୍ ଏବଂ ଜଏଣ୍ଟ ପେନ୍ ଏବଂ ଷ୍ଟ୍ରୋକ୍ ଭଳି ଏବଂ ଲଜ୍ଜା ଭଳି ଅନୁଭୂତି ଏହି ରୋଗର ଜନକ ଅଟେ। ଏହି ରୋଗର ଅନେକ କାରଣ ଅଛି, ତା ଭିତରୁ ବଂଶଗତ ଏବଂ ଏନଭାରମେଣ୍ଟ ଏବଂ ଫିଜିକାଲ ଆକ୍ଟିଭିଟିର କମ୍ ହେବା ଏବଂ ଖାଦ୍ୟପେୟର ଶୃଙ୍ଖଳା ନ ରଖିବା, ଯଥା ଅଏଲି ଏବଂ ଫ୍ୟାଟିଯୁକ୍ତ ଖାଦ୍ୟ, ସୁଗାର ବା ଚିନି, ଲୁଣ ଏବଂ ନିଦ ଠିକ୍ସେ ନ ନେବା, ପ୍ରେଗନେନ୍ସି କାରଣରୁ PCOS ଏବଂ ହାଇ କୋର୍ଟିସଲ୍ ଲେଭେଲ୍ ଯେଉଁଟାକି ଷ୍ଟ୍ରେସ୍ ହର୍ମୋନର ବୃଦ୍ଧି ହେବା ଏବଂ ଲେପ୍ଟିନିନ୍ ହର୍ମୋନ୍ ଯିଏକି ଖାଦ୍ୟ ଭୋକକୁ କଣ୍ଟ୍ରୋଲ୍ କରେ ତାହାର ମଧ୍ୟ ବୃଦ୍ଧି ହେବା ଏବଂ ହାଇପୋଥାଇରଏଡିଜମ୍ ଏବଂ ହାଇ ଫ୍ୟାଟ୍, ହାଇ କ୍ୟାଲୋରି ଯୁକ୍ତ ଖାଦ୍ୟ ଆମେ ନେବା ଦ୍ୱାରା ସାଧାରଣତଃ ଏହି ରୋଗ ବୃଦ୍ଧି ପାଇଥାଏ ଏବଂ ଜୀବନଶୈଳୀର ବ୍ୟତିକ୍ରମ ଯୋଗୁଁ ଖାଦ୍ୟପେୟର ଶୃଙ୍ଖଳା ନଥିବା ଯୋଗୁଁ ମଧ୍ୟ ଏହା ହୋଇଥାଏ। ଏହି ରୋଗକୁ କଣ୍ଟ୍ରୋଲ କରିବା ପାଇଁ ସାଧାରଣତଃ ବ୍ରେକଫାଷ୍ଟ କେବେ ଛାଡ଼ନ୍ତୁ ନାହିଁ ଏବଂ ରାତିରେ କେବେ ଖାଆନ୍ତୁ ନାହିଁ। ସୂର୍ଯ୍ୟ ଅସ୍ତ ପରେ ଆପଣ ଖାଦ୍ୟ ନିଅନ୍ତୁ ନାହିଁ। ଯେତେ ପରିମାଣ କମ୍ କ୍ୟାଲୋରି ଯୁକ୍ତ ଖାଦ୍ୟ ଖାଆନ୍ତୁ ଏବଂ ଯଥା ସୁଗାର ଏବଂ ସଲ୍ଟ ଏବଂ ପ୍ରୋସେସିଂ ଫୁଡ୍ ଏବଂ ଫ୍ରାଏଡ୍ ଫୁଡ୍ ଏବଂ ଫାଷ୍ଟ ଫୁଡ୍ ଠାରୁ ଆପଣ ଦୂରେଇକି ରୁହନ୍ତୁ ଏବଂ ଶରୀରରେ ପାଣିର ମାତ୍ରା ବୃଦ୍ଧି ରଖନ୍ତୁ ବା ପାଣି ଅତ୍ୟଧିକ ପିଅନ୍ତୁ ଏବଂ ଅତ୍ୟଧିକ ନିଦ ଏ ରୋଗ ପାଇଁ ବହୁତ ଭଲ ଏବଂ ଷ୍ଟ୍ରେସ୍ ଲେଭେଲକୁ ଆପଣ କଣ୍ଟ୍ରୋଲରେ ରଖନ୍ତୁ ଏବଂ ଲାଇଫଷ୍ଟାଇଲକୁ ଆପଣ ଚେଞ୍ଜ କରନ୍ତୁ ଏବଂ ଗ୍ଲୁକୋଜାମାଇନ୍ ଯୁକ୍ତ ଖାଦ୍ୟ ଏବଂ ଓମେଗା 3 ଯୁକ୍ତ ଖାଦ୍ୟ, ମ୍ୟାଗ୍ନେସିୟମ୍ ଯୁକ୍ତ ଖାଦ୍ୟ ଏ ରୋଗ ପାଇଁ ବହୁତ ଭଲ। ଆଉ ଖାଦ୍ୟ ଭିତରେ ଫ୍ଲାକ୍ସିଡ୍, ଭିଟାମିନ୍ D3, ମ୍ୟାଗ୍ନେସିୟମ୍, ଭିଟାମିନ୍ B12, ପ୍ରୋବାୟୋଟିକ୍ ଏବଂ ଲିଭରକୁ ସୁସ୍ଥ ରଖୁଥିବା ଖାଦ୍ୟ ଏହି ରୋଗ ପାଇଁ ବହୁତ ଭଲ। ଡେଲି କିଛି ନା କିଛି ଏକ୍ସରସାଇଜ କରନ୍ତୁ ଏବଂ ଶୋଇବାଟାକୁ ବୃଦ୍ଧି କରନ୍ତୁ ଏବଂ ଫାଇବର ଯୁକ୍ତ ଖାଦ୍ୟ ଖାଇବାକୁ ବୃଦ୍ଧି କରନ୍ତୁ ଏବଂ ଅଏଲକୁ ଟୋଟାଲି ଆଭଏଡ଼ କରନ୍ତୁ। ଯଦି ହାଇପରଫାଜିଆ ଥାଏ ବା ଏକ୍ସେସ୍ ହଙ୍ଗର ବା ଅତ୍ୟଧିକ ଭୋକ ରୋଗ ଥାଏ, ତାକୁ ଫାଇବର ଯୁକ୍ତ ଖାଦ୍ୟ ବା ଫ୍ରୁଟ୍ ଏବଂ ସାଲାଡ୍ ଯୁକ୍ତ ଖାଦ୍ୟ
ଖାଇକି ନିୟନ୍ତ୍ରଣ କରିହେବ ଏବଂ ଇଲେକ୍ଟ୍ରୋହୋମିଓପାଥିରେ ଏହିସବୁ କମ୍ପୋଜିସନ୍ର ଔଷଧ ବହୁତ ପ୍ରଭାବଶାଳୀ ଏବଂ ସାହାଯ୍ୟକାରୀ।